ନ୍ୟୁଡ୍ କଲ୍କୁ ସାବଧାନ। ସାବଧାନ ନହେଲେ ହୋଇପାରନ୍ତି ବ୍ଲାକମେଲର ଶିକାର। ସୋସିଆଲ ମିଡିଆରେ ଅଜଣା ଯୁବତୀଙ୍କ ସହ ବନ୍ଧୁତା ହୋଇପାରେ ମହଙ୍ଗା। ଫେକ୍ ଆଇଡି ଫେକ୍ ଫଟୋ ଲଗାଇ ମାତିଛନ୍ତି ଲୁଟେରା। ଭିଡିଓ ଭାଇରାଲର ଧମକ ଦେଇ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବ୍ଲାକମେଲର ଶିକାରର ଅନେକ ଘଟଣା ଆସିଲାଣି ସାମ୍ନାକୁ। କିଛି ସୋସିଆଲ ମିଡିଆ ଚାଟ୍ ଉପରେ ଏବେ ନଜର ପକାନ୍ତୁ। ନ୍ୟୁଡ୍ କଲ୍ ପାଇଁ ପ୍ରବର୍ତ୍ତାଉଛନ୍ତି ଜଣେ ଯୁବତୀ, ଆଉ ଯିଏ ରାଜି ହୋଇଗଲା ସିଏ ଫସିଲା। ଏବେ ଭଲ ଭାବେ ବୁଝି ନିଅନ୍ତୁ, ଏ ନ୍ୟୁଡ୍ କଲ୍ କ'ଣ, କେମିତି ପିଲା ହେଉଛନ୍ତି ଠକାମିର ଶିକାର, ଆଉ କିଭଳି ଏଥିରୁ ବଞ୍ଚିବ। ପ୍ରଥମେ ଫେସବୁକ୍ରେ ଆସିବ ଫ୍ରେଣ୍ଡ ରିକ୍ୱେଷ୍ଟ, ଫେକ୍ ଆଇଡି ଆଉ ଫଟୋ ବି ଫେକ୍, ସୁନ୍ଦରୀ ଯୁବତୀ ବିଦେଶୀ ଯୁବତୀଙ୍କ ଫଟୋ ଥିବା ଆଇଡି। ଫେସବୁକ୍ ମେସେଞ୍ଜରରେ ଆରମ୍ଭ ହେବ ଚାଟ୍, କଥା ଆଗକୁ ବଢ଼ିଲେ ହ୍ୱାଟ୍ସଆପ୍ ନମ୍ବର, ଆଉ ସେଠି ଆରମ୍ଭ ହେବ ଠକାମି। ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ ଦେଖାଇ ସୁଟିଂ କରିଦେବେ ସାମ୍ନାବାଲାର ଫଟୋ ଓ ଭିଡ଼ିଓ। ତାପରେ ଆରମ୍ଭ ହେବ ବ୍ଲାକମେଲିଂ, ଘର ଲୋକଙ୍କୁ ଓ ବନ୍ଧୁବାନ୍ଧବଙ୍କୁ ଭିଡ଼ିଓ ଭାଇରାଲ କରିଦେବେ କହି ମାଗିବେ ଟଙ୍କା, ଆଉ ଯଦି ଟଙ୍କା ନ ଦେଲେ କିମ୍ବା ସେମାନଙ୍କୁ ବ୍ଲକ୍ କରିଦେଲେ ତେବେ ଆରମ୍ଭ ହେବ ଆଉ ଏକ ତରିକା, ୟୁଟ୍ୟୁବ୍ରୁ କଲ୍ କରିଛୁ କହି ଧମକାଇବେ, ଯେଭଳି କେହି ସନ୍ଦେହ ନ କରନ୍ତି ସେଥିପାଇଁ ୟୁଟ୍ୟୁବ୍ର ଆଇଡି ଲୋଗୋ ସବୁ ଦେଖାଇବେ। ଏମିତି ଧମକାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବେ ସାଇବର ଠକ। ରାଜଧାନୀର କିଛି ଯୁବକ ବି ଏମିତି ହୋଇଛନ୍ତି ଠକାମିର ଶିକାର। 16 January ମୋ ପାଖକୁ ଗୋଟେ ଅନନ୍ ଫେସବୁକ୍ ଆଇଡିରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ତ ମୁଁ ତାକୁ ଏକ୍ସେପ୍ଟ କଲା ପରେ ସେ ମୋ ସହିତ ବିଜନେସ୍ ରିଲେଟେଡ୍ କିଛି କଥା ହେଲା। କଥା ହେଲା ପରେ ସେ ମୋର ହ୍ୱାଟ୍ସଆପ୍ ନମ୍ବରକୁ ନେଇଥିଲା। ହ୍ୱାଟ୍ସଆପ୍ ନମ୍ବରକୁ ନେବା ପରେ ସେ ମୋ ସହିତ ହ୍ୱାଟ୍ସଆପ୍ରେ ଅଲ୍ ସଡନ୍ ଗୋଟେ ଭିଡ଼ିଓ କଲ୍ ଆସିଲା। ମୁଁ ତାକୁ କଲ୍କୁ ରିସିଭ୍ କଲା ପରେ ଭିଡ଼ିଓ କଲ୍ରେ ଗୋଟେ ନ୍ୟୁଡ୍ ଭିଡ଼ିଓ ପ୍ଲେ ହେବା ଷ୍ଟାର୍ଟ ହେଲା। ତ ୱିଦିନ 30-35 ସେକେଣ୍ଡରେ ମୁଁ ସେ ଭିଡ଼ିଓ କଲ୍ଟିକୁ ଡିସକନେକ୍ଟ କରିଦେଲି। ସଡନ୍ ଡିସକନେକ୍ଟ କଲା ପରେ ସେମାନେ ସଡନ୍ ମୋତେ ମେସେଜ୍ ପଠାଇବାକୁ ଲାଗିଲେ କି ଆମେ ତୁମର ସବୁ ରେକର୍ଡିଂ କରିନେଇଛୁ, ଆମେ ବ୍ଲେମ୍ କରିବୁ, ମୋତେ ବ୍ଲାକମେଲିଂ କରିବାକୁ ଷ୍ଟାର୍ଟ କଲେ ଓ ପଇସା ମାଗିଲେ। 7,000 ଟଙ୍କା ମୋତେ ଡିମାଣ୍ଡ କଲେ ଭିଡ଼ିଓ ଡିଲିଟ୍ କରିବାକୁ। ଯେହେତୁ ମୋ ସାଇଡ଼ରୁ କୌଣସି ଭୁଲ ନଥିଲା ତ ମୁଁ ସେମାନଙ୍କୁ ପଇସା ଦେଇନଥିଲି। ମୁଁ ତାପରେ ସେମାନଙ୍କୁ ରିପୋର୍ଟ କରି ବ୍ଲକ୍ ମାରିଦେଇଥିଲି। ତ ତାର 3 ଡେଜ୍ ପରେ ପୁଣି ମୋତେ ଗୋଟେ ନମ୍ବରରୁ କଲ୍ ଆସିଲା କି ମୁଁ ୟୁଟ୍ୟୁବ୍ କମ୍ପାନୀରୁ କହୁଛି, ଆଉ ୟୁଟ୍ୟୁବ୍ କମ୍ପାନୀରୁ ଆପଣଙ୍କର ଏକ ଭିଡ଼ିଓ ଅପଲୋଡ଼ ହେବାକୁ ଆସିଛି, 98% ଅପଲୋଡ଼ ହେଇସାରିଛି। ଆପଣ ଯଦି ଚାହୁଁଛନ୍ତି ତାକୁ ଡିଲିଟ୍ କରିବାକୁ ତ ମୋତେ 5,000 ପଠାନ୍ତୁ, ଏଟା ରିଫଣ୍ଡେବୁଲ୍, କିଛି 2 ଦିନ ପରେ ଆପଣଙ୍କୁ ରିଫଣ୍ଡ ହେଇଯିବ। ତ ମୁଁ ସେମାନଙ୍କୁ କହିଥିଲି କି ମୋ ପାଖରେ ଗୁଗୁଲ୍ ପେ କି ଫୋନ୍ ପେ ନାହିଁ, ଆପଣ ଆପଣଙ୍କର ଏକାଉଣ୍ଟ ନମ୍ବର ଦିଅନ୍ତୁ। ଆଉ ମୁଁ ଆଗରୁ ଟିଭିରେ ବା ନ୍ୟୁଜ୍ରେ ଶୁଣି ଜାଣିପାରିଥିଲି କି ଏମିତି ଫ୍ରଡ଼୍ ହେଉଛି ବୋଲି, ତ ମୁଁ ସେମାନଙ୍କୁ କିଛି ବି ପଇସା ଦେଇନଥିଲି। ସେମାନେ ମୋତେ ବାରମ୍ବାର କଲ୍ ବି କରିଥିଲେ, ମୁଁ ରେସ୍ପନ୍ସ କିଛି ଦେଇନଥିଲି। ତ ସେମାନେ ମୋତେ ବହୁତ ଟ୍ରାଏ କଲେ ପଇସା ନେବାକୁ, କିନ୍ତୁ ଯେହେତୁ ମୋ ସାଇଡ଼ରୁ କିଛି ଭୁଲ ନଥିଲା, ମୁଁ ଆୱାର ଥିଲି, ତ ସେଥିପାଇଁ ସେମାନେ ମୋଠୁ ପଇସା ନେଇପାରିଲେନି। ତ ଏତିକି କହିବି କି ଓଡ଼ିଶାର ଲୋକମାନେ ଦେଖିକି ରୁହନ୍ତୁ, କାରଣ ଏମିତି ବହୁତ ଫ୍ରଡ଼୍ ଆଉ ସ୍କାମ୍ ହେଉଛି। ତ ଯିଏ ବି ଫ୍ରଡ଼୍ ଆପଣ ଅନନୋନ୍ ନମ୍ବର ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁନି, ଯଦି ବି କରୁଛନ୍ତି, ଯଦି ବି କିଏ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ପଇସା ବି ଦିଅନ୍ତୁନି। ଏଇଭଳିଆ ଫ୍ରଡ଼୍ରୁ ବଞ୍ଚିବା ଦରକାର, ଏଇଭଳିଆ ଫ୍ରଡ଼୍ରେ ଆପଣ ପଶିବା ହିଁ ଦରକାର ନୁହଁ, କାହିଁକିନା ଆପଣ କାହିଁକି ପଶିବେ ପଙ୍କରେ ଏଇଭଳିଆ ଜିନିଷରେ ଫସିବେ, ଫସିଲା ମାନେ ସେ କ'ଣ ହେବ ନା ସବୁବେଳେ ସେମାନେ ଡରେଇବେ, କିନ୍ତୁ ଏଇଭଳିଆ ଜିନିଷରେ ଆପଣ ଟୋଟାଲ୍ ଡରିବା କଥା ନୁହଁ, କାହିଁକିନା କେଉଁ ୟୁଟ୍ୟୁବ୍ରେ ବି ଏଭଳିଆ ଭିଡ଼ିଓ ଆଲାଉ ନାହିଁ, କିମ୍ବା କେଉଁ ୱେବସାଇଟ୍ରେ ବି ଏଇଭଳିଆ ଜିନିଷ ପକାଇବାକୁ ସେମାନେ ଆଲାଉ କରିବେନି, କାହିଁକିନା ଏସବୁ ଜାଣିଛନ୍ତି ଯେଉଁ କମ୍ପାନୀମାନେ ୟୁଟ୍ୟୁବ୍ରେ କିମ୍ବା ଯେକୌଣସି ୱେବସାଇଟ୍ରେ ବି ପକାଇବେ ସେମାନେ ଜାଣିଛନ୍ତି ଏଇଟା ଫର୍ଜରୀ ଭିଡ଼ିଓ। ସେଇଥିପାଇଁ ଏଇଭଳିଆ ଭିଡ଼ିଓ ଆପଣ ଏଇଭଳିଆ ଯଦି ବି କିଛି ଭୁଲ ହେଇଯାଇଛି ତାହେଲେ ତାଙ୍କୁ କିଛି ବି ପଇସା ଦିଅନ୍ତୁନି, ଆଉ ଏଇଭଳିଆ ଜିନିଷରେ ଫ୍ରେଣ୍ଡ ରିକ୍ୱେଷ୍ଟ କରିବା ପୂର୍ବରୁ ହିଁ ସେଇଠୁ ହିଁ ସତର୍କ ହୋଇଯାଆନ୍ତୁ। ସୋସିଆଲ ମିଡ଼ିଆରେ ସାବଧାନ, ଅଜଣା ଆଇଡି ପ୍ରତି ସାବଧାନ, ସୁନ୍ଦରୀ ଯୁବତୀ ବିଦେଶୀ ଯୁବତୀଙ୍କ ଫଟୋ ଥିବା ଆଇଡିକୁ ଭଲ ଭାବେ ଯାଞ୍ଚ କରନ୍ତୁ। ସାବଧାନ ନହେଲେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।